ତିଳକ ଲଗାଇବା ହିନ୍ଦୁ ପରମ୍ପରାର ଏକ ବିଶେଷ ଅଂଶ। ସମସ୍ତ ପ୍ରକାର ପୂଜା, ଯଜ୍ଞ ଏବଂ ରୀତିନୀତିରେ ତିଳକ ଲଗାଯାଇଥାଏ। ଏହା ବ୍ୟତୀତ କୌଣସି ଶୁଭ କାମ ପାଇଁ ଘରୁ ବାହାରକୁ ଯିବା ପୂର୍ବରୁ ମଧ୍ୟ ତିଳକ ଲଗାଇବା ଜରୁରୀ ଅଟେ। ହିନ୍ଦୁ ଧର୍ମରେ ତିଳକ କେବଳ କପାଳରେ ନୁହେଁ, ବରଂ ବେକ, ନାଭି, ପିଠି ଏବଂ ବାହୁରେ ମଧ୍ୟ ଲଗାଯାଏ। ତିଳକ ଲଗାଇବା ଦ୍ୱାରା ମନରେ ଶାନ୍ତି ଏବଂ ଏକାଗ୍ରତା ରହିଥାଏ। ଯଦି ଆମେ ତିଳକର ପ୍ରକାର ବିଷୟରେ କହିବା, ତେବେ ତିଳକର ପ୍ରକାର ବିଷୟରେ କୌଣସି ସୀମିତ ସଂଖ୍ୟା ନାହିଁ, କିନ୍ତୁ ମୁଖ୍ୟତଃ ତିନୋଟି ପ୍ରକାରର ତିଳକ ରହିଛି, ଯାହାକୁ ବୈଷ୍ଣବ ତିଳକ, ଶୈବ ତିଳକ ଏବଂ ବ୍ରହ୍ମ ତିଳକ କୁହାଯାଏ। ଏହି ତିନି ପ୍ରକାରର ତିଳକ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଜାଣନ୍ତୁ। ବୈଷ୍ଣବ ତିଳକ: ଭଗବାନ ବିଷ୍ଣୁଙ୍କ ଅନୁଗାମୀ ବୋଲି ବିବେଚନା କରାଯାଉଥିବା ଏପରି ଲୋକମାନଙ୍କ ଦ୍ୱାରା ବୈଷ୍ଣବ ତିଳକ ପ୍ରୟୋଗ ହୋଇଥାଏ କିମ୍ବା ସେମାନେ ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ, ଭଗବାନ ରାମ, ଭଗବାନ ନୃସିଂହ କିମ୍ବା ଭଗବାନ ବାମନଙ୍କ ଅବତାରକୁ ପୂଜା କରୁଥାନ୍ତି। ହଳଦିଆ ଗୋପୀ ଚନ୍ଦନରେ ବୈଷ୍ଣବ ତିଳକ ପ୍ରୟୋଗ ହୋଇଥାଏ। ଶୈବ ତିଳକ: ଯେଉଁମାନେ ଭଗବାନ ଶିବଙ୍କର ଉପାସକ, ସେମାନେ ଶୈବ ତିଳକ ପ୍ରୟୋଗ କରନ୍ତି। ଭଗବାନ ଭୋଳାନାଥଙ୍କୁ ପୂଜା କରୁଥିବା ଏପରି ବ୍ୟକ୍ତିମାନେ ମଧ୍ୟ ତାନ୍ତ୍ରିକ ହୋଇଥାନ୍ତି। ସେମାନେ ତ୍ରିପୁଣ୍ଡ ଧାରଣ କରନ୍ତି। ଶୈବ ତିଳକ କଳା କିମ୍ବା ନାଲି ରଙ୍ଗର ହୋଇଥାଏ। ବ୍ରହ୍ମ ତିଳକ: ବ୍ରହ୍ମ ତିଳକ ସାଧାରଣତଃ ମନ୍ଦିର ପୁରୋହିତ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରୟୋଗ ହୋଇଥାଏ। ଏହା ସହିତ ବ୍ରହ୍ମା ଦେବଙ୍କୁ ପୂଜା କରୁଥିବା ଗୃହସ୍ଥୀ ମଧ୍ୟ ଏହିପରି ତିଳକ ପ୍ରୟୋଗ କରିପାରିବେ। ବ୍ରହ୍ମ ତିଳକ ଏକ ଧଳା ରଙ୍ଗର ତିଳକ ହୋଇଥାଏ। ତିଳକ ପ୍ରୟୋଗ କରିବାର ନିୟମ: ସ୍ନାନ ନକରି ତିଳକ କେବେ ବି ପ୍ରୟୋଗ କରିବା ଉଚିତ ନୁହେଁ। ତିଳକକୁ ନିଜ ନିକଟରେ ପ୍ରୟୋଗ କରିବା ପୂର୍ବରୁ ସର୍ବଦା ପ୍ରିୟ ଭଗବାନଙ୍କ ନିକଟରେ ତିଳକକୁ ପ୍ରୟୋଗ କରନ୍ତୁ। ଯେତେବେଳେ ଆପଣ ନିଜେ ତିଳକ ପ୍ରୟୋଗ କରୁଛନ୍ତି, ପରି ଆଙ୍ଗୁଠିରେ ତିଳକ ପ୍ରୟୋଗ କରନ୍ତୁ। ଯଦି ତିଳକକୁ ଅନ୍ୟର କପାଳରେ ଲଗାଉଛନ୍ତି, ତେବେ ଆଙ୍ଗୁଠିରେ ତିଳକ ଲଗାଇ ଦିଅନ୍ତୁ।